ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ଜାଣିଛି ତୁ ହାରିବାକୁ ଲାଗିଲୁଣି ତୋ ଜୀବନରେ ସଂଘର୍ଷରେ, କିନ୍ତୁ ତୁ ମନେ ରଖ ଈଶ୍ୱରଙ୍କ ବର ପ୍ରତୀକ୍ଷା ବହୁତ, କିନ୍ତୁ ସେ ତତେ କେବେ ବି ଅଣଦେଖା କରିବେନି। ଜୀବନରେ ଅଧା ସମୟ ଖରାପ ଲୋକଙ୍କ ସହ ସମୟ ବିତି କଟିଥାଏ, ଆଉ କିଛି ସମୟ ଭଲ ଲୋକଙ୍କ ସହ। କ'ଣ ଭଲ କ'ଣ ଖରାପ ଆମେ ଯଦି ସେ କଥା ଭାବି ଭାବି ଆସିବା, କାଲି ଆମର ନଷ୍ଟ ହେଇଯିବ, ଆମର କ୍ଷତି ହେବ। ଆମେ କର୍ମ କରିଚାଲିବା ଆଉ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରିବା। ଶ୍ରଦ୍ଧାର ଅର୍ଥ ନିଜର ଆତ୍ମବିଶ୍ୱାସ। ଆମେ ଆତ୍ମବିଶ୍ୱାସର ସହ ସବୁ କାମ କରିବା। ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିବ। ଆମେ ଆଖି ବନ୍ଦ କରିକି ଯାହାକୁ ବିଶ୍ୱାସ କରିଥାଉ, ସେ ହିଁ ଆମ ଆଖି ଖୋଲି ଦେଇଥାଏ। ବୟସ କମ୍, କିନ୍ତୁ ଆମର ଆଶା ବହୁତ ବଡ଼। କମ୍ ବୟସରୁ ଯାହା ଆମକୁ ମିଳେ, ତାହା ବହୁତ ଜଲ୍ଦି ଆମ ହାତରୁ ଚାଲି ଯାଇଥାଏ। ଯିଏ ଆମର ଖରାପ କରିବାକୁ ଯାଉଛି, ସେଇଟା ତାର କର୍ମଫଳ, ସେଇଟା ତା ଭାଗ୍ୟରେ ଲେଖା ହେବ, ଆମ ଭାଗ୍ୟରେ ନୁହେଁ। ତ ଆମେ କାହିଁକି ଅନ୍ୟର ଖରାପ କରିବା ବା ଖରାପ ଚିନ୍ତା କରିକି ଆମେ ଆମର କର୍ମ ଆଉ ସମୟ ନଷ୍ଟ କରିବା? ଦୁନିଆରେ ଯାହା ହାତ ସମସ୍ତେ ଛାଡ଼ି ଦିଅନ୍ତି, ତା ହାତ କେବଳ ଭଗବାନ ହିଁ ଧରନ୍ତି। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଲୋକ ଆମକୁ ଶିକ୍ଷା ଆଉ ଧୋକା ମଧ୍ୟ ଦେଇଥାନ୍ତି। ସେଥିପ୍ରତି ଆମେ କେବେ ବି ଅଣଦେଖା କରିବାନି। ପ୍ରତ୍ୟେକ ଧୋକାରୁ ଆମେ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରିବା, ଆଉ ପ୍ରତ୍ୟେକ ସାହାଯ୍ୟରୁ ଆମେ ନୂଆ କିଛି ଶିଖିବା।